ଓଡ଼ିଶାର କଟକ ଜିଲ୍ଲାର ସବଡିଭିଜନ ମଧ୍ୟରୁ ବାଙ୍କିଗଡ଼ ଅନ୍ୟତମ। କଟକ ଜିଲ୍ଲାର ମହାନଦୀର ଦକ୍ଷିଣ ତଟବର୍ତ୍ତୀ ଅଞ୍ଚଳରେ ବାଙ୍କି ଅବସ୍ଥିତ। ହାରାହାରି ଦେଖିବାକୁ ଗଲେ ଏହା କଟକଠାରୁ 47 କିଲୋମିଟର ଦକ୍ଷିଣକୁ ଆସିଲେ ଆମେ ବାଙ୍କିରେ ପହଞ୍ଚିବା। ସଶସ୍ତ୍ର ଦେବୀ ତଥା ଦୁର୍ଗାଙ୍କ ଅବତାର ପାଇଁ ଉତ୍ସର୍ଗୀକୃତ ହୋଇଥିବା ଚର୍ଚ୍ଚିକା ମନ୍ଦିର ପାଇଁ ବାଙ୍କି ପ୍ରସିଦ୍ଧ ଅଟେ। ବାଙ୍କି ବାଙ୍କିଗଡ଼ର ଏକ ଅଂଶ ଅଟେ। ବାଙ୍କିର ନାମକରଣ ବକ୍ର ଦୁର୍ଗରୁ ଉତ୍ପନ୍ନ ହୋଇଛି। ଯେହେତୁ ବାଙ୍କିର ରାଜା ଦୁର୍ଗ ସାମାନ୍ୟ ଗୋଲାକାର ଆକୃତିର ହୋଇଥିଲା, ଏହାକୁ ବକ୍ରା କୁହାଯାଉଥିଲା। ପରେ ଲୋକମାନେ ଏହାକୁ ବଙ୍କା ଦୁର୍ଗ କହିଥିଲେ ଏବଂ ବଙ୍କା ଶବ୍ଦଟି ଅପ୍ରଭ୍ରଂଶ ହୋଇ ଧୀରେ ଧୀରେ ବାଙ୍କିରେ ପରିଣତ ହୋଇଥିଲା। ବାଙ୍କି ରାଜା ଥିଲେ ମହାରାଜା ଧନଞ୍ଜୟ ତ୍ରିଲୋଚନ ହରିଚନ୍ଦନ ଦେବ। ସେ ବଡ଼ମ୍ବାର ରାଜକୁମାରୀ ସୁକଦେବୀଙ୍କୁ ବିବାହ କରିଥିଲେ। ବଡ଼ମ୍ବାର ରାଜକୁମାରୀ ସୁକଦେବୀଙ୍କ ପ୍ରତି ଆକୃଷ୍ଟ ହୋଇ ଖୋର୍ଦ୍ଧା ଗଜପତି ବାଙ୍କି ରାଜା ଏବଂ ରାଣୀଙ୍କୁ ନିଜ ଦରବାରକୁ ନିମନ୍ତ୍ରଣ କରିଥିଲେ। ଖୋର୍ଦ୍ଧା ଗଜପତି ସୁକଦେବୀଙ୍କୁ ଦେଖି ଏପରି ଭାବେ ବିମୋହିତ ହୋଇଯାଇଥିଲେ ଯେ ଏହାପରେ ସେ ବାଙ୍କିଗଡ଼କୁ ଆକ୍ରମଣ କରିବାକୁ ବିବେଚନା କରିଥିଲେ। ଖୋର୍ଦ୍ଧା ଗଜପତି ରାଜାଙ୍କୁ ଆଦେଶନାମ କରିଥିଲେ ଯେ ବାଙ୍କିକୁ ଖୋର୍ଦ୍ଧା ସହ ମିଶାଇ ଦେବାକୁ, ହେଲେ ରାଜା ଧନଞ୍ଜୟ ଦେବ ଏହି ଆଦେଶକୁ ଖାରଜ କରିଥିଲେ। ଫଳରେ ଯୁଦ୍ଧ ଆରମ୍ଭ ହୋଇଥିଲା। ବାଙ୍କି ଏବଂ ବଡ଼ମ୍ବାର ସୈନ୍ୟ ମିଳିତ ଭାବେ ଯୁଦ୍ଧରେ ଖୋର୍ଦ୍ଧାଗଡ଼ ସୈନ୍ୟଙ୍କ ସହ ଲଢ଼ିଥିଲେ। ଏହି ଯୁଦ୍ଧରେ ରାଜା ଧନଞ୍ଜୟ ଦେବଙ୍କର ମୃତ୍ୟୁବରଣ ହୋଇଥିଲା। ହେଲେ ରାଣୀ ସୁକଦେବୀ ଏହି ଖବର ପାଇ ଭାଙ୍ଗି ଯାଇ ନଥିଲେ। ସେ ଯୁଦ୍ଧ କରିବା ପାଇଁ ନିଜେ ବାହାରି ପଡ଼ିଥିଲେ। ସେ ନିଜ ସ୍ୱାମୀଙ୍କ ରାଜ୍ୟକୁ ବଞ୍ଚାଇବାକୁ ବାହାରି ପଡ଼ିଲେ। ରାଣୀ ସୁକଦେବୀ ନିଜ ସୈନ୍ୟମାନଙ୍କୁ ଉତ୍ସାହିଥିଲେ ଧୈର୍ଯ୍ୟ ନ ହାରିବାକୁ ଏବଂ ସେ ପୁଣି ଯୁଦ୍ଧର ଆହ୍ୱାନ ଦେଇଥିଲେ ଏବଂ 700 ସୈନ୍ୟକୁ ଧରି ସେ ବାହାରି ପଡ଼ିଥିଲେ ଯୁଦ୍ଧରେ। ଏହି ଯୁଦ୍ଧରେ ଖୋର୍ଦ୍ଧା ଗଜପତି ରାଣୀ ସୁକଦେବୀଙ୍କ ଦ୍ୱାରା ପରାସ୍ତ ହୋଇଥିଲେ ଏବଂ ବନ୍ଦୀ ହୋଇଥିଲେ। ଏହା ଫଳରେ ରାଣୀ ବାଙ୍କିଗଡ଼କୁ ବଞ୍ଚାଇ ପାରିଥିଲେ ଏବଂ ସେହିଦିନଠାରୁ ବାଙ୍କିଗଡ଼ ଭାବେ ଅନ୍ୟତମ ଏବଂ ଲୋକପ୍ରିୟ ଅଟେ। ବାଙ୍କିରେ ଦେଖିବାକୁ ଗଲେ ବହୁତ ଗୁଡ଼ିଏ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ ଅବସ୍ଥିତ। ସେଥିମଧ୍ୟରୁ ମା ଚର୍ଚ୍ଚିକାଙ୍କ ମନ୍ଦିର ଅନ୍ୟତମ। ତା ଛଡ଼ା ଅଂଶୁପା ହ୍ରଦ, ଚନ୍ଦକା ହାତୀ ଅଭୟାରଣ୍ୟ, ଶ୍ରୀ ମହିମାମଣି ମନ୍ଦିର ରଗଡ଼ିରେ, ଶ୍ରୀ ସିଂହନାଥ ମନ୍ଦିର ପାଟପୁର, ଆରାଚଣ୍ଡୀ ମନ୍ଦିର, ମା ବ୍ରହ୍ମେଇ ମନ୍ଦିର, ସୁନାଦେଇ ମୁଣ୍ଡିଆ, କାଳିକା ପ୍ରସାଦ, ଦେବୀଦ୍ୱାର ଭୈରବାଙ୍କ, ଭାଗବତ ଗୋସ୍ୱାମୀ ମନ୍ଦିର, ଅଖଣ୍ଡେଶ୍ୱର ମନ୍ଦିର, ନୀଳକଣ୍ଠ ମନ୍ଦିର, ପାଣ୍ଡବ ବଖରା ପର୍ବତ, ମହାପର୍ବତ, ସରଣ୍ଡା ଗଡ଼ ଏବଂ ଅନ୍ୟାନ୍ୟ ବହୁ ଆକର୍ଷଣୀୟ ସ୍ଥଳ ବାଙ୍କିରେ ରହିଅଛି। ଆଶା କରୁଛି ଆପଣମାନଙ୍କୁ ବାଙ୍କି ଆକର୍ଷଣ କରିବ ଏବଂ ଥରେ ସମୟ କାଢ଼ି ଆସନ୍ତୁ ନା ବାଙ୍କି ଆଡ଼େ ବୁଲି ଯାଆନ୍ତୁ।